ସାବଧାନ, ପୁଲବାମା ଆଟାକ୍ ସମ୍ପର୍କରେ ଆଗକୁ ଆସିଛି ତୁମର ନାମ। ଏବେ ତୁମ ଅବସ୍ଥା ହେବ ଖରାପ, ଘନ ଘନ ପଚରା ଉଚରା ସହ ହୋଇପାରେ ଗିରଫଦାରୀ, ଗିରଫ ପରେ ହୁଏତ କଠୋର ଦଣ୍ଡ ମିଳିପାରେ। ସମ୍ପୂର୍ଣ୍ଣ ରୂପେ ଫସି ଯାଇପାର ତୁମେ, ଏଣୁ ଯଦି ଭଲ ଦଶା ଅଛି, ଯଦି ତୁମେ ଏହି କେସ୍ରେ ଫସିବାକୁ ନ ଚାହଁ, ତେବେ ଆମ କଥାରେ ହୋଇଯାଅ ରାଜି, ଆମେ ଯାହା କହୁଛୁ ତାକୁ ମାନ, ତାହେଲେ ଯାଇ ପୁଲବାମା ଆଟାକ୍ ପାଇଁ ତୁମ ନାମକୁ ଆମେ ଗୋପନୀୟ ରଖିବୁ, ନହେଲେ ସମ୍ପୂର୍ଣ୍ଣ ହଟାଇଦେବୁ। ତୁମ ନାମ ହଟାଇବା ବଦଳରେ ଦରକାର ଲକ୍ଷ ଲକ୍ଷ ଟଙ୍କା। ଏହି ଟଙ୍କା ହାତକୁ ଆସିବା ପରେ ଆଟାକ୍ ଲିଷ୍ଟରୁ ହଟିବ ତୁମ ନାମ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଏ କ'ଣ କହୁଛୁ, କାହା ନା ଏହି ପୁଲବାମା ଆକ୍ରମଣ ବିଷୟରେ ସାମ୍ନାକୁ ଆସିଛି, କାହିଁକି ତାଙ୍କ ନାମ ହଟାଇବାକୁ ଟଙ୍କା ମଗାଯାଉଛି, ଯଦି ସେ ଅପରାଧ ତେବେ କିଏ ଟଙ୍କା ନେଇ ଲୁଚେଇବାକୁ ଚାହୁଁଛି। ତେବେ ପ୍ରକୃତ ଘଟଣା ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ, କାରଣ ଏହି ଆଟାକ୍ ପାଇଁ ଉଠିଥିବା ନାଁ ଆଉ ମଗାଯାଇଥିବା ଲକ୍ଷ ଲକ୍ଷ ଟଙ୍କା ଜଣେ ଠକର କାମ। ହଁ, ଜଣେ ସାଇବର ଠକ ଜଣେ ସାଧାରଣ ଲୋକଙ୍କ ଠାରୁ ଏପରି କହି ଲୁଟି ନେଇଛି ଟଙ୍କା, ଲକ୍ଷେ କି ଦୁଇ ଲକ୍ଷ ନୁହେଁ, 32 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଏଭଳି ବିଚିତ୍ର ଠକାମୀ ଘଟଣା ସାମ୍ନାକୁ ଆସିଛି ମୁମ୍ବାଇରୁ। ନବୀ ମୁମ୍ବାଇର 82 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଠକିବା ମାମଲା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଠକମାନେ ପୁଲବାମା ଆକ୍ରମଣରେ ନାମ ଥିବା କହି ଛଳନା କରି ବୃଦ୍ଧଙ୍କୁ ଭୟଭୀତ କରିଥିଲେ ଏବଂ ପରେ ତାଙ୍କୁ 32 ଲକ୍ଷ ଟଙ୍କା ଠକିଥିଲେ। ଏହି ମାମଲାରେ ପୋଲିସ 3 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଏହି ପରିପ୍ରେକ୍ଷୀରେ ପୋଲିସ କହିଛି ଯେ ଦୁବାଇରୁ ଫେରିବା ପରେ ମହାରାଷ୍ଟ୍ରର ନବୀ ମୁମ୍ବାଇରେ ତାଙ୍କ ପୁଅଙ୍କ ସହ ରହୁଥିବା ଜଣେ ବୃଦ୍ଧଙ୍କୁ 32 ଲକ୍ଷ ଟଙ୍କା ଠକେଇ କରାଯାଇଛି। ପୋଲିସ କହିଛି ଯେ ଅଭିଯୁକ୍ତମାନେ ସେମାନଙ୍କୁ ଧମକ ଦେଇଛନ୍ତି ଯେ ସେମାନେ ଅନେକ ମାମଲାରେ ସମ୍ପୃକ୍ତ ହେବେ ଏବଂ ସେମାନଙ୍କୁ ଗିରଫ କରାଯିବ। ତେବେ ନବୀ ମୁମ୍ବାଇର ସାଇବର ପୋଲିସର ଜଣେ ଅଧିକାରୀ ସୋମବାର କହିଛନ୍ତି ଯେ ଅଭିଯୁକ୍ତ ପୀଡ଼ିତଙ୍କ ସହ ମେ 12 ରୁ 18 ମଧ୍ୟରେ ଅନେକ ଥର ଯୋଗାଯୋଗ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଜାତୀୟ ବିରୋଧୀ କାର୍ଯ୍ୟକଳାପ, ଡ୍ରଗ୍ କାରବାର ଏବଂ ପୁଲବାମା ଆକ୍ରମଣରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା ପଞ୍ଜୀକୃତ। ତେବେ ସବୁ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଚଳାଇଛି ତଦନ୍ତ। ଏଣୁ ଯଦି ଆପଣଙ୍କ ସହ ଏଭଳି କିଛି କେବେ ଘଟେ, ଅର୍ଥାତ୍ କେହି ଆପଣଙ୍କୁ ଫୋନ୍ ଜରିଆରେ କି ଚିଠି ଜରିଆରେ କିମ୍ବା ସାମ୍ନାରେ ଆସି ଏଭଳି ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା କହେ, ତେବେ ଭୟଭୀତ ନ ହୋଇ ଆଇନର ସାହାରା ନେଇ ପ୍ରଥମେ ତଦନ୍ତ କରନ୍ତୁ, ନଚେତ ଆପଣ ବି ଏଭଳି ଠକାମିର ଶିକାର ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।